ନାନୀ ତୋର କଥା ଆସୁଲୁ କାହିଁ ଏକାଦଶୀ ଦ୍ୱାଦଶୀ ଯାଅ କମ ଖା ମ ଏ ଯା ବା ଏଇ ସେଦିନ ଲୁଚେଇକି ଅଣ୍ଡା ଖାଇଦେଲା ଆରେ ମୋ ବୁଦ୍ଧି ଓଷାରେ ଟିକେ ମାଂସ ଖାଇଛି ନ ଲାଗିଏ ଦେଖୁଛୁ ଏଇ ତମେ କହୁଥିଲ ଖାଇବା ନବାନି ସେ ତ ଘରେ ଖାଇବା କଥାରୁ ଆମେ 60 ଟଙ୍କା ଝଗଡା କଲା ତା ବୋଉ ତ କେମିତି କାମୁଡି ଆଇଲା ତାଙ୍କ କୁଳା ବୁଡୁ ଘଡା ଘଡି ପଡୁ ଘଡଘଡି ତୋ ଉପରେ ମୋ ଭାଇକି ଗାଳିଦେବୁନି ତାକୁ ଗାଳିଦେବୁ ହଁ ସେଇ ମାଇକି ନା ତ ଘର ଆଇଲା ଦିନ ନ ଖାଇଛି ମୁଁ ଯଦି ଖାଇବା ନ ଆଣିଥାନ୍ତି ଏଇନା ଉପାସ ରହିଥାନ୍ତି ସିଏ ତ କମ ମାଇକିନା ବୁଦ୍ଧିରେ ପଡିଛି ହଉ ଧର୍ମ ବୁଝିବ ତୁ ଖା ତୁ ଖାଉନୁ ଏ ଲଙ୍କା ମଡୁନୁ ଲଙ୍କା ମାଡେ ଜୋର ରାଗ ହେଇଛି ନା ଲୋ ବଢିଆ ଦେ ତାକୁ ମୁଣ୍ଡା ସେଟା କାହିଁ ନେ ରେ ପିଆଜ ଖଣ୍ଡେ ଦେ କଣ ଏଇଟା ଥାନାରେ ଅଛି ନା କଣ ଏଇଟା କୋଉଠି ବୁଲୁଛୁ